ସକାଳୁ ଦେଖ ସୁଇଟର ଆଣିଲେ ସୁଇଟର ଆଣିଲେ ଯୋଉଟା ଥରୁଛି ଦେଖ ଉଡି ଗୁଳା ଚାଲିଛି ପଥକରେ ଦେଖୁଥିବ ହେଇଯାଇ ଆଉ କ'ଣ କରିବା ଫାଷ୍ଟ କ'ଣ କରିବା ସକାଳୁ ଜୟ ଜଗନ୍ନାଥ ସାଙ୍ଗମାନେ ଆଉ କେମିତି ଅଛନ୍ତି ଆଉ ଅବିକା ମୁଁ ସାଇକେଲ ଚାଲି ଚାଲି ଯିବି ଏଇଖିଣି କାମକୁ କାମ ଏଇଠି ଆମ ପାଖରେ ହେଉଛି ଗାଁ ପାଖରେ ମିର୍ଜାପୁର ଆଉ ସାଇକେଲ ଚାଲିନି ସକାଳୁ ଜାଣିଥିବେ ଏଇ ରାସ୍ତା ଦେଖ ପୁରା ସୁନସାନ କେହି ଉଠିନାହାନ୍ତି ସବୁ ଶୋଇଛନ୍ତି ଏଇଖିଣି ଆଉ ଭୋରୁ ଭୋରୁ ଏଇଖିଣି 7ଟା ଟାଇମ୍ ହେବ ଟାଇମ୍ 7ଟା ହେଇଗଲାଣି ଆଉ କେହି ଉଠିନାହାନ୍ତି ଆଉ ସରଜ ଆଉ ଟିକେ ଦେଖନ୍ତେ ସୁଇଟର ନେଇକି ଆସିନି ତା ନାକ ଆଟେ ପାଣି ବାହାରିଗଲା ଆଉ ଗଲାବେଳେ ରାସ୍ତାରେ ଗଲାବେଳେ ଟିକେ ଭିଡ଼ିଓ କରିଦେନି ଆଉ ଦେଖିଦେବ ଟିକେ ପଛ କ୍ୟାମେରା ହାତ ମାରିଦେନି ଆଉ ଦେଖ ଏଇ ଜାଗା ଦେଖ ଏଇ ବାଟ ଦେଇ ଆମର ରେଗୁଲାର ଯିବା ଆସିବା ଗାଡ଼ିରେ ଗଲେ ଏପଟେ ଯାଅ ସାଇକେଲରେ ଗଲେ ଏପଟେ ଯାଅ ଆଉ ଇଏ ମୋ ଡେ ଚ୍ୟାଲେଞ୍ଜର ସେକେଣ୍ଡ ଭିଡ଼ିଓ ଆଉ ସେକେଣ୍ଡ ଭିଡ଼ିଓରେ ଦେଖନ୍ତୁ ଯାଉଛି ଏଇଖିଣି ଠିକାଦାର ଘର କତିକି ସେଇଠୁ କାମ ଷ୍ଟାର୍ଟ ହେଇଯିବ ତା ଘର ଆଉ କାମ ହେଉଛି ଆଉ ତାଙ୍କରି ଗାଁରେ ମିର୍ଜାପୁର ଆମ ଗାଁ ପାଖରେ 2 କିଲୋମିଟର ହଉ ରଖ ଫୋନ୍ କାଟ ଏଇଟା କାଟ ଆଉ ସାଙ୍ଗମାନେ ଆଉ ଦେଖନ୍ତୁ ଏଇଟା ନିତିଦିନ ଯିବା ଆସିବା ସାଇକେଲ ଚଲେଇକି ଯାଉଛି ସାଇକେଲ ଦେଖିକି ଦିଅନ୍ତୁ ସାଇକେଲ ଚଲେଇ ଆଉ ଭିଡ଼ିଓ ବି ହେଉଛି ହଉ ସାଙ୍ଗମାନେ ଜୟ ଜଗନ୍ନାଥ ଶୁଭ ସକାଳ ଆଉ ନେକ୍ସଟ